ତେବେ ପୁଣି ଥରେ ରକ୍ତରଞ୍ଜିତ ହେଲା ସମ୍ବଲପୁର ସହର। ବିଳମ୍ବିତ ରାତିରେ ସୁନାପାଲିର ଓରାମପଡ଼ା ନିକଟରେ ଦୁଇଜଣ ସାଙ୍ଗକୁ କେହି ଭୁଜାଲି ମାଡ଼ କରି ହତ୍ୟା କରିବାକୁ ଉଦ୍ୟମ କରିଛି। ଦୁଇଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ କୌଣସି ମତେ ପ୍ରାଣ ବଞ୍ଚାଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରକୁ ଫେରିଯାଇଥିଲେ। ସରଣାକାଲିର ଅଞ୍ଚଳ ଗଣେଶ ଓରାମଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଲବ୍ ଓରାମ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ଭୀମସାରକୁ ପଠାଯାଇଥିବା ସୂଚନା ରହିଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁରରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ମଳୟ ଭୋଇ। ମଳୟ, ଏ ଯେଉଁ ଘଟଣା ଘଟିଛି, ପ୍ରଥମେ ଜାଣିବା ପାଇଁ ଚାହିଁବି ଯିଏ ଆକ୍ରମଣ କରିଛି, ପୋଲିସର ପ୍ରାଥମିକ ତଦନ୍ତରୁ କି ଜଣା ପଡ଼ିଲାଣି କି ସେ ଆକ୍ରମଣକାରୀ କିଏ? ନିଶ୍ଚିତ ଭାବେ ବିସ୍ମି, ଦେଖନ୍ତୁ ଇଏ ଘଟଣା ଗତକାଲି ରାତି ପାଖାପାଖି 10ଟା ସମୟରେ ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଓରାମପଡ଼ାରେ ଘଟଣା ଘଟିଛି। ଦୁଇ ଜଣ ଯୁବକ ଯେଉଁମାନେ କି ସାକ୍ଷୀପଡ଼ା ଅଞ୍ଚଳର ଗାନ୍ଧୀପଡ଼ାର ଗଣେଶ ଓରାମ ଓ ଆଉ ଜଣେ ଯୁବକ ଲବ ଓରାମ, ଇଏ ଦୁଇ ଜଣ ଯୁବକ ସୁନାପାଲି ଅଞ୍ଚଳକୁ ଗତକାଲି ରାତିରେ ଖାଇସାରିବା ପରେ ବୁଲିବାକୁ ଯାଇଥିଲେ। ଏହି ସମୟରେ ଜଣେ ଯୁବକ ଏକ ପଲ୍ସର ଗାଡ଼ିରେ ଆସିଥିଲେ ଓ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ଯେତେବେଳେ କଥାବାର୍ତ୍ତା ହେଇସାରିଲା ପରେ କଥା ଯେତେବେଳେ ଯୁବତୀଙ୍କ ତାଙ୍କର ବଢିଥିଲା, ଯୁବକ ଜଣକ ଛୁରା ବାହାର କରିକି ଆଉ ଜଣେ ଯୁବକଙ୍କୁ ଯିଏକି ଆକ୍ରମଣ କରିଥିଲେ, ଯେଉଁଥିରେ କି ଗଣେଶ ଓରାମଙ୍କ ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏମିତିକି ଆଉ ଜଣେ ଯିଏ ଥିଲେ ଲବ ଓରାମ, ସେ ମଧ୍ୟ ଦୌଡ଼ିକି ପଳେଇ ଆସିଥିଲେ, ଯାହାଫଳରେ ସେ ମଧ୍ୟ ଗୁରୁତର ଆହତ ହୋଇଥିଲେ। କିନ୍ତୁ ଦେଖିବା, ଯେତେବେଳେ ଲବ ଓରାମ ଘରକୁ ପହଞ୍ଚିଥିଲେ ଓ ଘରେ ଆସିକି ସବୁ କଥା ବଖାଣିଥିବାରୁ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଗଣେଶ ଓରାମଙ୍କ ଶବକୁ ଜବତ କରିଥିଲା। କିନ୍ତୁ ଦେଖିବା ଯେ ଯେଉଁ ଯୁବକ ଜଣକ ଇଏ ହତ୍ୟାକାଣ୍ଡ ଘଟେଇଥିଲେ, ସେ ଯୁବକ ଜଣକୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଟେର ପାଇନି। ପରେ ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲା, ଗଣେଶ ଓରାମଙ୍କୁ ଶବ ଉଦ୍ଧାର କରିଥିଲା। ଅନ୍ୟପଟେ ଯେଉଁ ଆହତ ଯୁବକ ଲବ ଓରାମଙ୍କୁ ପ୍ରଥମେ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ଧନୁପାଲି ପୋଲିସ ଓ ସଦର SDPO ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଦେଖିବା ଏ ଯେଉଁ ଯୁବକ ଜଣକ ତାଙ୍କ ସହିତ କଣ କଥାବାର୍ତ୍ତା ହେଇଥିଲା, କାହିଁକି ଇଏ ହତ୍ୟାକାଣ୍ଡ କଲା, ଏ ତ ତା ବର୍ତ୍ତମାନ ସମୟରେ ଜଣାପଡ଼ିନି। କିନ୍ତୁ ପୋଲିସ ମଧ୍ୟ ଅନ୍ୟପଟେ ତାର ତଦନ୍ତ ବର୍ତ୍ତମାନ ସମୟରେ ଜାରି ରଖିଥିବା ଯାହା ଜଣାପଡ଼ୁଛି। କିନ୍ତୁ ନିଶ୍ଚିତ ପକ୍ଷେ ଦେଖିବା, ଯେତିକି ଗତକାଲି ରାତି 10ଟା ସମୟରେ ଘଟଣା ଘଟିଛି, ତ ଏହି ସମୟରେ ମଧ୍ୟ ସେହି ଅଞ୍ଚଳରେ ଲୋକଙ୍କ ଗହଳି ଥିଲା, ତ ଆଖପାଖ ଅଞ୍ଚଳରେ ମଧ୍ୟ ପୋଲିସ ପଚରା ଉଚରା ଜାରି ରଖିଛି। ଏମିତିକି ଯେଉଁ ଗୁରୁତର ଅଛନ୍ତି ବ୍ୟକ୍ତି ଲବ ଓରାମ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ହସ୍ପିଟାଲ ଯାଇକି ବର୍ତ୍ତମାନ ସମୟରେ ପଚରା ଉଚରା ଜାରି ରଖିଛି। ନିଶ୍ଚିତ ପକ୍ଷେ ଆମେ ଆଶା କରିପାରିବା ପୋଲିସ ଖୁବ୍ ଶୀଘ୍ର ଯେଉଁ ଅଭିଯୁକ୍ତ ଅଛନ୍ତି, ଯିଏ ଆସାମୀ, ଯିଏ ଇଏ ହତ୍ୟାକାଣ୍ଡ ଘଟେଇଛି, ତାଙ୍କୁ ମଧ୍ୟ ଗିରଫ କରିପାରିବା ଯାହା ଜଣାପଡ଼ୁଛି। ତ ନିଶ୍ଚିତ ପକ୍ଷେ ଦେଖିବା, ଇଏ ଅନେକ ଦିନ ପରେ ସମ୍ବଲପୁରରେ ଏଭଳି ଘଟଣା ଘଟିଛି। ପାଖାପାଖି ଦୀର୍ଘ ମାସ ଧରି ଏଭଳି ହତ୍ୟାକାଣ୍ଡ ଘଟଣା ଘଟିନଥିଲା, କିନ୍ତୁ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବେ ହତ୍ୟା ହେଇଛି, ଜଣେ ଯୁବକକୁ ରାତିରେ ନିର୍ମମ ହତ୍ୟା କରାଗଲା, ଆଉ ଜଣେ ଯୁବକ ମଧ୍ୟ ବର୍ତ୍ତମାନ ସମୟରେ ଏଥିରେ ଆହତ ହୋଇଛନ୍ତି। ତ ନିଶ୍ଚିତ ପକ୍ଷେ ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ବିଷ୍ଣୁ, ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ପାଇଁ।